ସପରିବାର ବାହାରି ପଡ଼ିଥିଲୁ ସତ୍ୟନଗର କାଳୀମାଙ୍କ ଦର୍ଶନ ଅଭିମୁଖେ। ବାଟରେ ଆମ ଘର ପାଖ ମହାରାଜା ସିନେମା ହଲ୍ରେ କାନ୍ତାରା ମୁଭି ପଡ଼ିଛି। ଆପଣ ଦେଖିଛନ୍ତି କି ନାହିଁ? ଆମ ଭୁବନେଶ୍ୱରରେ ସବୁବେଳେ ଫେଷ୍ଟିଭାଲ। ଆମେ ଯାଇ ସତ୍ୟନଗର କାଳୀ ପୂଜା ପାଖରେ ପହଞ୍ଚି ଯାଇଥିଲୁ। ମାଆଙ୍କର ପୂଜାର୍ଚ୍ଚନା ଚାଲିଥିଲା। ମାଆଙ୍କୁ ପ୍ରଣାମ କରି ନିଜ ନିଜର ଦୁଃଖ ମାଆଙ୍କ ପାଖରେ ଜଣାଇ ଦୀପଟିଏ ଜାଳିଥିଲୁ। ତାପରେ ଆମେ ମୀନା ବଜାର ଆଡ଼େ ଗଲୁ। ମୀନା ବଜାରରେ ସୁନ୍ଦର ସୁନ୍ଦର ଜିନିଷ ଦେଖି ଲୋଭରେ ସବୁ କିଣି ପକାଇବାକୁ ଇଚ୍ଛା ହେଉଥିଲା। କିନ୍ତୁ ପତିଦେବ କହିଲେ, ଘରେ ଦୋକାନ ଖୋଲିବ ନା କ'ଣ? ଆପଣଙ୍କ ସହିତ ଏମିତି ହୁଏ ନା? ଜିନିଷ କିଣା ହଉ ନା ହଉ, ଶାଶୁ ମାଙ୍କୁ ମଝିରେ ରଖି ଦି ଚାରିଟା ସେଲ୍ଫି ଉଠାଇ ପକାଇଲୁ। ନଣନ୍ଦ ଭଲ ହୋଇନି କହି ଆଉ ଦି ଚାରିଟା ଉଠାଇ ପକାଇଲେ। ଗାଡ଼ି ପାର୍କିଂ କରି ଭାଇ ଆସିଲା ପରେ ଭାଇଙ୍କୁ ଦେଖି ନଣନ୍ଦ କି ଖୁସି! ଆମେ ବଡ଼ ହୋଇଗଲେ କ'ଣ ହେଲା, ଆମେ ସେଇ ପିଲାଦିନର ଭାଇ ଭଉଣୀ। ବ୍ରହ୍ମପୁର ଆଚାର ଦେଖି ଆମେ କେତେ ଦାମ ଅଛି ବୁଝି ଆଗକୁ ବଢ଼ିଲୁ। କିଣେ ନ କିଣେ, ସୁନ୍ଦର ସୁନ୍ଦର ଜିନିଷ ଦେଖି ଦାମ ସବୁ ବୁଝି ପକାଇଲି। ଏଇଠି ତ ମୋ ମନ ଅଟକି ଗଲା ଆଉ ଆଉ ଆଗକୁ ଗଲାନି। ନିରାପଦ ସୁନାମ, ସୁନାରେ ବି ଏମିତି ଡିଜାଇନ ମିଳିବନି। ବା, କି ସୁନ୍ଦର ଡିଜାଇନ ଦେଖନ୍ତୁ ତ! ବାଛି ବାଛି ଦୁଇ ଚାରି ହଳ ଧରି ପକାଇଲୁ। ପତିଦେବ ଆଉ ଯିବେ କୁଆଡ଼େ? ବାଧ୍ୟ କିଣିବାକୁ। ଆଉ ହସିକି କହିଲେ, ଏଗୁରା ସବୁ ଲଗାଅ, ଘରେ ଯାହା ସୁନା ଅଛି ମୋତେ ଦେଇଦେବ। ମୁଁ କହିଲି, ଭାରି ଚାଲାକ। ଆଉ ଗୁପଚୁପ୍ ଦେଖି ଭାଇ ଭଉଣୀ ଅଟକି ଯାଇ ଟକାଟକ ଗୁପଚୁପ୍ ଖାଇ ପକାଇଲେ। ନଣନ୍ଦ କହିଲେ, ବଢ଼ିଆ ଟେଷ୍ଟି ଗୁପଚୁପ୍ ହେଇଛି, ଭାଉଜ ଆସ ଖାଇବ। ଲୋଭ ସମ୍ଭାଳି ନପାରି ଛଅ ସାତଟା ମୁଁ ବି ଖାଇ ପକାଇଲି। ପାମ୍ପଡ଼କୁ ଦେଖି ପାଦ ପୁଣି ଅଟକି ଗଲା। ଭାବିଲୁ ଦି ଚାରିଟା ଖାଇଦେବୁ। ଆଉ ଏତେ ସବୁ ଖାଇସାରିଲା ପରେ ପ୍ରବଳ ଶୋଷ ହେଉଥିଲା। ପାଣି ବି ନେଇକି ଯାଇନଥିଲୁ। ଭାବିଲୁ ଆଖୁ ରସ ଟିକେ ପିଇ ଦେଇକିରି ଯିବୁ। ଆଉ ଆଖୁ ରସ ପିଇ ମନ ପୁରା ଶାନ୍ତି ହେଇଗଲା। ଦୋକାନ ବଜାର ଉପରେ ଆଉ ଟିକେ ଟିକେ ନଜର ପକାଇ ଘରକୁ ଫେରିଲୁ। ଯାହା ହେଉ, ଏଇ କାଳୀ ପୂଜାରେ ଫ୍ୟାମିଲି ସହିତ ବୁଲିବାର ମଜା କିଛି ଅଲଗା ଥିଲା। କମେଣ୍ଟରେ କହିବେ ଆପଣଙ୍କୁ ଆମର ଏହି ମିନି ବ୍ଲଗ୍ଟା କିପରି ଲାଗିଲା। ରହୁଛୁ, ଟାଟା, ବାଏ ବାଏ।